ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି କଲରା ତରକାରୀ। ଆପଣମାନେ ଜାଣିଛନ୍ତି, ସାଧାରଣତଃ କଲରା ପିତା ଲାଗେ, କିନ୍ତୁ ମୁଁ ଆଜି ଗୋଟେ ୟୁନିକ୍ ମେଥଡ଼ରେ କଲରା ତରକାରୀ ବନେଇକି ଦେଖେଇବି, ଯାହାକି ବିଲକୁଲ ବି ପିତା ଲାଗିବନି ଆଉ ଛୋଟ ପିଲାମାନେ ଏହାକୁ ଆରାମସେ ଖାଇପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଲରା ତରକାରୀ ବନେଇବା ପାଇଁ ଏଠି ମୁଁ କିଛି କଲରା ନେଇଛି। ପାଖାପାଖି 400 ଗ୍ରାମ କଲରା ନେଇଛି। କଲରା ଗୁଡ଼ିକୁ ଆମେ ଏଇଭଳି ଗୋଲ ଗୋଲ ଆକାରରେ କାଟି ନେବା, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେବି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁନି, କାହିଁକି ନା ମୋ ଝିଅକୁ କଲରା ତରକାରୀ ବହୁତ ପସନ୍ଦ ଆଉ ସେ ରାଗ ହେଲେ ଜମା ବି ଖାଇବନି। ତାପରେ ଆମେ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଛି କଲରା ଛାଣିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ଆମେ କଲରାକୁ ପକାଇଦେବା। ଯଦି ରିଫାଇନ୍ ତେଲ ବଦଳରେ ଆପଣଙ୍କୁ ସୋରିଷ ତେଲ ପସନ୍ଦ, ତ ଆପଣ ସୋରିଷ ତେଲ ନେଇପାରିବେ। କଲରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି ଭାଜିବା। ଦୁଇ ପଟ ସାଇଡ୍ ଓଲଟେଇ ଭାଜୁଥିବେ, ନହେଲେ ପୋଡ଼ିଯିବ। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲରା କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ତେଲରେ ବାକି ତକ କଲରାକୁ ପକାଇ ତାକୁ ବି ଭଲ ଭାବରେ ଛାଣି ନେବା। କଲରା ଭାଜି ହେଉଥିବା ଭିତରେ ତରକାରୀ ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରିନେଉଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ଦେବି 8ରୁ 9 କୋଲା ରସୁଣ, ଚାରୋଟି ଶୁଖିଲା ଲଙ୍କା। ରାଗ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଲଙ୍କା ଗୁଣ୍ଡ ଅପେକ୍ଷା ଶୁଖିଲା ଲଙ୍କା ବାଟିଲେ ତା'ର ଟେଷ୍ଟ ଆହୁରି ଭଲ ଆସିଥାଏ। ତାପରେ ମୁଁ ଏଠି ଦେବି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ କଲରା ତରକାରୀରେ ପକାଇବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି ଆଉ ଆଳୁକୁ ସିଝେଇ ଚୋପା ଛଡ଼େଇ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଏଠି ଆମର କଲରା ସବୁ ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଭାଜିଲା ବେଳେ ଟିକେ କେୟାରଫୁଲି ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ କଲରା ସବୁ ପୋଡ଼ିଯିବ। ଏମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। କଲରା ନ ଖାଉଥିବା ପିଲା ମଧ୍ୟ ଖାଇବ। ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ସେହି କଲରା ଛାଣିଥିବା ବଳକା ତେଲରେ କିଛି ଗୋଟା ମସଲା ଦେଇଦେବି, ଯେମିତିକି ଦୁଇଟି ଗୁଜୁରାତି, ଦୁଇ ପିସ୍ ଡାଲଚିନି, ଦୁଇଟି ତେଜପତ୍ର ଆଉ ଶୁଖିଲା ଲଙ୍କା। ଆଉ ସେଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ଜିରା ଆଉ କାଟି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ। ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା। ଏଠି ମୁଁ ମସଲାକୁ ଜମା 1ରୁ 2 ମିନିଟ୍ କଷିବି। ଯେହେତୁ ସୋରିଷ ପଡ଼ିଛି, ଅଧିକା କଷିଲେ ପିତା ଲାଗିବ। ତାପରେ ମସଲାରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଲାଷ୍ଟରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ଚିକେନ୍ ମସଲା। ଆଉ ଅଳ୍ପ ଟିକେ ପାଣି ଦେଇ ସବୁ ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ପିତାକୁ ବାଲାନ୍ସ କରିବା ପାଇଁ ଏବେ ଆମେ ଏଥିରେ 3ରୁ 4 ଖଣ୍ଡ ଆମ୍ବୁଲ ଦେଇଦେବା ଆଉ ସିଝେଇ କାଟି ରଖିଥିବା ଆଳୁକୁ ମଧ୍ୟ ପକାଇ ଭଲ ଭାବରେ ଗୋଳେଇ ନେବା। ଯେହେତୁ କଲରା ଆଉ ଆଳୁ ଆମର ଅଲରେଡ଼ି ସିଝି ସାରିଛି, ସେଥିପାଇଁ ଆମେ ବହୁତ କମ୍ ପାଣି ଦେଖିକି ଦେବା। ବିଲକୁଲ ଯେତିକି ପରିବାଟା ଜଷ୍ଟ ଖାଲି ବୁଡ଼ିବ, ସେତିକି ପାଣି ଦେଖିକି ଦେବା ଆଉ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟି ଆସିଲାଣି। ଏବେ ଆମେ ଛାଣିକି ରଖିଥିବା କଲରାକୁ ସେଥିରେ ପକାଇଦେବା। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ବିଶ୍ୱାସ କରନ୍ତୁ, ବିଲକୁଲ ପିତା ଲାଗିବନି। ଆଉ ଯଦି ଆପଣଙ୍କ ଘରେ ପିଲାମାନେ କଲରା ଖାଉନାହାନ୍ତି, ଏଇଭଳି ଭାବରେ ନିଶ୍ଚିନ୍ତ ଟ୍ରାଏ କରି ଦେଖନ୍ତୁ। କଲରା ପକାଇଲା ପରେ କଭର କରିକି ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କଲରା ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା ଆଉ ଗରମ ଗରମ ସର୍ଭ କରିବା। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି, ଆଉ ଏକ ନୂଆ ଷ୍ଟାଇଲରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।